ଆଜି ମୁଁ ଆପଣମାନଙ୍କ ସହିତ ଦହି ପୁଦିନାର ଗୋଟେ ସରବତ ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଖରାଦିନ ହେଲେ ଥଣ୍ଡା ଥଣ୍ଡା ସରବତ ପିଇବାକୁ ସମସ୍ତଙ୍କର ମନ ହେଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଦହି ଆଉ ପୁଦିନାର ଗୋଟେ ସୁପର ଟେଷ୍ଟି ସରବତ ରେସିପି ସେୟାର କରିବି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଚାଲନ୍ତୁ ଖରାଦିନିଆ ସ୍ପେଶାଲ ଦହି ଆଉ ପୁଦିନାର ଗୋଟେ ସରବତ ରେସିପି ବନେଇବା। ଏହି ସରବତ ବନେଇବା ପାଇଁ ମୁଁ 250 ଗ୍ରାମ ଭଳିଆ ଦହି ନେଇଥିଲି, ତାକୁ ଭଲସେ ପୁରା ଫେଣ୍ଟି ଦେଇଥିଲି। ତ ଦେଖନ୍ତୁ ଦହିରେ ଏବେ ଦହିଟାକୁ ମୁଁ ପୁରା ବଢ଼ିଆସେ ଫେଣ୍ଟି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ ଅଳ୍ପ ଦେଇଛି ପୁଦିନା ପତ୍ର, 2 ଖଣ୍ଡ ଦେଇଛି ଅଦା, ଏଇଟା ଆମ୍ବ କଷିଆ ଅଦା। ଏବେ ଦେଇଛି 2ଟା କଞ୍ଚା ଲଙ୍କା, ଲଙ୍କା ଅଧିକ ରାଗ ତ ସେଥିପାଇଁ ମୁଁ 2ଟା ଦେଇଛି। ଏଠି ମୁଁ ନେଇଛି 4ଟା ଲେମ୍ବୁ ପତ୍ର, ବାଡ଼ିରେ ଯେଉଁ ଲେମ୍ବୁ ହୁଏ ସେଇ ପତ୍ର ମୁଁ ଏଠି 4ଟା ନେଇଛି। ଏବେ ଏଥିରେ ଅଳ୍ପ 2ରୁ 3 ଚାମଚ ଭଳିଆ ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ ଆମର ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ଯେଉଁ ଦହି ଆମେ ଫେଣ୍ଟିକି ରଖିଥିଲେ ନା, ସେଥିରେ ଏଇ ପେଷ୍ଟଟାକୁ ଆମେ ଏବେ ଦେଇଦେବା। এই পুদিনা পেস্ট ଦେଇସାରିଲା ପରେ ତାକୁ ଭଲସେ ଗୋଳେଇବେ। ଦେଖନ୍ତୁ ଦହିଟା ଆମର ବହୁତ ବହଳିଆ ଅଛି, ତ ମୁଁ ସେଇ ଗ୍ରାଇଣ୍ଡର ଜାର୍ ଧୋଇକିନା ସେଥିରେ ଅଳ୍ପ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ଭଳିଆ ପାଣି ମୁଁ ଏଠି ଦେଇଥିଲି। ଏବେ ଆକୁ ଭଲସେ ଗୋଳେଇଦେବେ। ଏବେ ଏଥିରେ ମୁଁ 1 ଚାମଚ ଭଳିଆ ଲେମ୍ବୁର ରସ ଆଡ଼୍ କରୁଛି। ଲେମ୍ବୁର ରସ ଏହି ସରବତରେ ବହୁତ ବଢ଼ିଆ ଲାଗିଥାଏ। ତ ଏଥିରେ ମୁଁ 1 ଚାମଚ ଭଳିଆ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେଇକି ତାକୁ ଭଲସେ ଗୋଳେଇଦେବେ। ଏବେ ମୁଁ ଏଠି ଦେଇଛି 1 ପ୍ୟାକେଟ୍ ଭଳିଆ ଜଲଜିରା, ସ୍ୱାଦ ଅନୁସାରେ ଲୁଣ, ଆଉ ହାଫ୍ ଚାମଚ ବି କମ୍ ଦେଇଥିଲି ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଥିଲି। ଏବେ ସବୁଯାକ ମୁଁ ଦେଇଦେଇଛି ଏଥିରେ। ଏବେ ଆକୁ ଆମେ ଭଲସେ ଗୋଳେଇଦେବା। ଏବେ ଆମର ସରବତଟା ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ଥିବ ଆପଣମାନେ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ, କିନ୍ତୁ ଏହି ସରବତଟା ମିଠା ଅପେକ୍ଷା ଏମିତି ହିଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଏଠି ଟିକେ ଆଇସ୍ ବି ୟୁଜ୍ କରିପାରିବେ। ମୁଁ ଯେଉଁ ପାଣି ୟୁଜ୍ କରିଥିଲି ସେଇଟା ଥଣ୍ଡା ପାଣି ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏଠି ଆଇସ୍ ଦେଇନି। ଯଦି ଆପଣମାନଙ୍କୁ ଆଜିର ଏହି ସରବତର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।